ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି ଫରେନ୍ କଣ୍ଟ୍ରିମାନଙ୍କରେ କ'ଣ ପାଇଁ ଚୁଇଙ୍ଗମ୍, ସମୋସା, ଟମାଟୋ କେଚପ୍ ଏହିସବୁ ଜିନିଷ ଖାଇବା ପାଇଁକା ମନା? ସବୁ ଦେଶରେ କିଛି ନା କିଛି ନିୟମ କାନୁନ ଥାଏ ଖାଇବା ପିଇବା ପାଇଁ, କିନ୍ତୁ ଆମ ଦେଶ ଭାରତରେ ଖାଇବା ପିଇବାର କୌଣସି ବି ନିର୍ଦ୍ଦିଷ୍ଟ ନିୟମ କାନୁନ ନାହିଁ। କିନ୍ତୁ ଫରେନ୍ କଣ୍ଟ୍ରିମାନଙ୍କରେ ଖାଇବା ପିଇବାର କୌଣସି ନା କୌଣସି ନିୟମ କାନୁନ ଅଛି। ଫରେନ୍ କଣ୍ଟ୍ରିମାନଙ୍କରେ ଏହିସବୁ ଜିନିଷ ଖାଇବା ପାଇଁ ମନା। କ'ଣ ଆପଣ ଜାଣିଛନ୍ତି କ'ଣ ପାଇଁକା ଫରେନ୍ କଣ୍ଟ୍ରିମାନଙ୍କରେ ସମୋସା, ଚୁଇଙ୍ଗମ୍, ଟମାଟୋ କେଚପ୍ ଖାଇବା ପାଇଁକା ବ୍ୟାନ୍ ହେଇଛି? ଏହିସବୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ। ନମ୍ବର 1 ଫ୍ୟାକ୍ଟ ହେଉଛି ସମୋସା। ସମୋସାର ନାଁ ଶୁଣିଲେ ସମସ୍ତଙ୍କୁ ଖାଇବା ପାଇଁ ମନରେ ଆଗ୍ରହ ସୃଷ୍ଟି ହୋଇଥାଏ, କିନ୍ତୁ ସମୋସାକୁ ଖାଇବା ପାଇଁ ମୁସଲିମ ଦେଶର ସୋମାଲିଆରେ ଖାଇବାକୁ ମନା। କାରଣ ସମୋସା ଦେଖିବାକୁ ତ୍ରିକୋଣର ଆକାର। ମୁସଲିମମାନଙ୍କର ପ୍ରତୀକ ହେଉଛି ତ୍ରିକୋଣ ଆକାର ହୋଇଥାଏ, ସେଥିପାଇଁ ମୁସଲିମ ଦେଶମାନଙ୍କରେ ସମୋସା ଖାଇବାକୁ ମନା। ନମ୍ବର 2 ହେଉଛି ଚୁଇଙ୍ଗମ୍। ଭାରତରେ ଚୁଇଙ୍ଗମ୍ ଖାଇବା କମନ୍ କଥା। ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଚୁଇଙ୍ଗମ୍ ଖାଇବାକୁ ଭାରତରେ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଚୁଇଙ୍ଗମ୍ ସିଙ୍ଗାପୁରରେ ଖାଇବା ମନା। କାରଣ ଲୋକମାନେ ଚୁଇଙ୍ଗମ୍ ଖାଇକି ଚୁଇଙ୍ଗମ୍କୁ ରାସ୍ତା ଉପରେ ପକାଇ ଦେଇଥାନ୍ତି, ଯାହାଦ୍ୱାରା ଚୁଇଙ୍ଗମ୍ ଚପଲରେ ଲାଗି ରାସ୍ତା ଅସନା କରିଦେଇଥାଏ। ସେଥିପାଇଁ ସିଙ୍ଗାପୁରରେ ଚୁଇଙ୍ଗମ୍ ଖାଇବା ମନା। ନମ୍ବର 3, ଟମାଟୋ କେଚପ୍। ଫ୍ରାନ୍ସରେ ଫ୍ରେଞ୍ଚ ଖାଦ୍ୟ ଖାଇବା ପାଇଁ ସର୍ବପ୍ରଥମେ ଟମାଟୋ କେଚପ୍ ହିଁ ଦରକାର ହୋଇଥାଏ। ହେଲେ ବି ଫ୍ରାନ୍ସରେ ଟମାଟୋ କେଚପ୍ ଖାଇବା ମନା। କାରଣ ଫ୍ରାନ୍ସର ଗଭର୍ଣ୍ଣର 2011ରେ ଟମାଟୋ କେଚପ୍ ଅଧିକ ମସଲାଦାର ଜିନିଷ ବୋଲି କହିକି ବ୍ୟାନ୍ କରିଦେଇଛନ୍ତି। ସେଥିପାଇଁ ଫ୍ରାନ୍ସରେ ଟମାଟୋ କେଚପ୍ ଖାଇବା ମନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।